ଜେଜେମା ଭାଗବତର କେଉଁ କାହାଣୀ ଆଜି କହିବ? ଭାଗବତ ତତ୍ତ୍ୱରେ ମୁଁ ଆଜି ଗୋକର୍ଣ୍ଣଙ୍କ କାହାଣୀ କହିବି। ପ୍ରାଚୀନ କାଳରେ ତୁଙ୍ଗଭଦ୍ରା ନଦୀ କୂଳରେ ଆତ୍ମଦେବ ନାମକ ଜଣେ ବ୍ରାହ୍ମଣ ତାଙ୍କ ସ୍ତ୍ରୀ ଧୁନ୍ଧୁଲିଙ୍କ ସହିତ ବାସ କରୁଥିଲେ। ଆତ୍ମଦେବ କର୍ତ୍ତବ୍ୟପରାୟଣ ଥିଲେ, କିନ୍ତୁ ଧୁନ୍ଧୁଲି ଜଣେ କୃପଣ ଏବଂ କଳହକାରୀ ମହିଳା ଥିଲେ। ସେମାନଙ୍କ ଘରେ ପିଲାଛୁଆ କିଛି ନଥିଲା, ଯାହା ଆତ୍ମଦେବଙ୍କୁ ଦୁଃଖିତ କରିଥିଲା। ଗୋଟିଏ ଦିନ ସେ ଘରୁ ବାହାରି ଜଙ୍ଗଲକୁ ଗଲେ, ଯେଉଁଠାରେ ତାଙ୍କ ସହିତ ଜଣେ ସାଧୁଙ୍କର ଭେଟ ହେଲା। ଆତ୍ମଦେବ କାନ୍ଦି କାନ୍ଦି ସାଧୁଙ୍କ ସହିତ ତାଙ୍କର ଦୁଃଖ ବାଣ୍ଟି କହିଲେ, ମୋର କୌଣସି ସନ୍ତାନ ନାହିଁ। ମୋର ପୂର୍ବପୁରୁଷମାନେ ମୋର ନୈବେଦ୍ୟ ଚିନ୍ତିତ ଭାବରେ ଗ୍ରହଣ କରନ୍ତି ଏବଂ ଦେବତାମାନେ ମୋର ଦାନକୁ ଦୁଃଖରେ ଗ୍ରହଣ କରନ୍ତି। ମୋର ଗାଈ ମଧ୍ୟ ବନ୍ଧ୍ୟା ଏବଂ ମୋର ଗଛଗୁଡ଼ିକ ଫଳ ଦିଏ ନାହିଁ। ନିଃସନ୍ତାନ ମୁଁ ଦୁଃଖରେ ମୋର ଜୀବନ ଶେଷ କରିବାକୁ ଆସିଛି। ସାଧୁ ଦୟା ଅନୁଭବ କଲେ ଏବଂ କହିଲେ, ସେମାନଙ୍କ କର୍ମର ଫଳାଫଳ ସହ୍ୟ କରିବାକୁ ପଡ଼ିବ। ପୁତ୍ର ପାଇଁ ତୁମର ଇଚ୍ଛା ତ୍ୟାଗ କର। କିନ୍ତୁ ବ୍ରାହ୍ମଣ ରାଜି ହେଲେ ନାହିଁ। ତାପରେ ଋଷି ତାଙ୍କୁ ଏକ ଫଳ ଦେଲେ ଏବଂ କହିଲେ, ତୁମର ସ୍ତ୍ରୀକୁ ଏହା ଦିଅ। ଯଦି ସେ ସତ୍ୟ, ପରିଷ୍କାର ପରିଚ୍ଛନ୍ନତା, କରୁଣା, ଦାନ ଏବଂ ବର୍ଷକୁ କେବଳ ଥରେ ଖାଇବାର ନିୟମ ପାଳନ କରେ, ତେବେ ସେ ଏକ ପୁତ୍ର ସନ୍ତାନ ଧାରଣ କରିପାରିବ। ବ୍ରାହ୍ମଣ ଫଳଟିକୁ ନେଇ ତାଙ୍କ ସ୍ତ୍ରୀକୁ ସବୁକିଛି ବୁଝାଇ ଦେଲେ, କିନ୍ତୁ ଧୁନ୍ଧୁଲି ଚତୁର, ସେ ସନ୍ତାନ ଚାହୁଁନଥିଲେ। ସେ ଭାବିଲେ, ଯଦି ମୋର ପେଟ ଫୁଲିଯାଏ ତେବେ ମୋର ଶକ୍ତି ରହିବ ନାହିଁ ଏବଂ ଯଦି ଚୋରମାନେ ଆସନ୍ତି ତେବେ ମୁଁ ଦୌଡ଼ିବି କିପରି? ଧୁନ୍ଧୁଲି ଏଥିରେ ଅସମ୍ମତି ପ୍ରକାଶ କଲେ। ଦିନେ ତାଙ୍କ ଭଉଣୀ ତାଙ୍କ ଘରକୁ ଆସିଲେ। ସେ ଗର୍ଭବତୀ ଥିଲେ। ତାଙ୍କ ଆଗରେ ଧୁନ୍ଧୁଲି ତାଙ୍କ କାହାଣୀ କହିଲେ। ଗର୍ଭବତୀ ଭଉଣୀ ପରାମର୍ଶ ଦେଲେ, ଯେତେବେଳେ ମୋର ପିଲା ଜନ୍ମ ହେବ, ମୁଁ ଗୁପ୍ତ ଭାବରେ ତୁମକୁ ଦେବି। ତୁମେ ମୋ ସ୍ୱାମୀକୁ କିଛି ଟଙ୍କା ଦିଅ ଏବଂ ଏ ଫଳଟିକୁ ଗାଈକୁ ଖୁଆଇ ଦିଅ।